କୁହନ୍ତି ମଣିଷ ଜୀବନରେ ଦୁଃଖ ଆସିଲେ ସାଥି ସହୋଦର ସାଙ୍ଗରେ ଧରିକି ଆସେ। ଜୀବନର ଶେଷ ପର୍ଯ୍ୟନ୍ତ ସେ ପରୀକ୍ଷା ନେଇଥାଏ। ଆମେ କହୁଛୁ ଏମିତି ଜଣେ ମହିଳାଙ୍କ କଥା ଯାହାର ଚିତ୍ର ଆପଣ ନ ଦେଖିଲେ ବୋଧହୁଏ ବିଶ୍ୱାସ କରିପାରିବେନି। ଏମିତି ଜଣେ ଦୁଃଖୀ ମଣିଷ ଥିଲେ କ୍ରିଷ୍ଣାବେଣୀ ଆଚାରୀ। ଗଞ୍ଜାମ ଜିଲ୍ଲା ବରହମପୁର କମାପଲ୍ଲୀ ଗ୍ରାମରେ ରହୁଥିବା କ୍ରିଷ୍ଣାବେଣୀ ଓ ତାଙ୍କ ସ୍ୱାମୀ ନିଜର ପେଟ ପୋଷିବା ପାଇଁ 1998 ଚାଲିଆସିଲେ ପାରାଦ୍ୱୀପ। ପାରାଦ୍ୱୀପର ଷଣ୍ଢକୁଦ ବସ୍ତିରେ ରହି ଦୁଃଖେ ସୁଖେ ନିଜର ଗୁଜୁରାଣ ମେଟାଉଥିଲେ। ସ୍ୱାମୀ ଆଲାବ ଏକ ସୁନା ମରାମତି ଦୋକାନ କରିଥିଲେ ଏବଂ ଶ୍ରୀ କ୍ରିଷ୍ଣାବେଣୀ ବ୍ରହ୍ମପୁରରୁ ଆଚାର ପାମ୍ପଡ଼ ମୁଡ଼କି ମଗେଇ ବିକ୍ରି କରୁଥିଲେ। କୌଣସି ପୁଅ ଝିଅ ନଥିବା କ୍ରିଷ୍ଣା ଓ ତାଙ୍କ ସ୍ୱାମୀ ବେଶ ଖୁସିରେ ଦିନ କାଟୁଥିଲେ। ହଠାତ୍ କ୍ରିଷ୍ଣାଙ୍କ ଉପରେ ପୁଣି ଖସି ପଡ଼ିଲା ଏକ ଦୁଃଖର ପାହାଡ଼। ପାରାଦ୍ୱୀପରେ ଆସିଲା ବାତ୍ୟା ଫାଇଲେ ଏବଂ ନିଖୋଜ ହୋଇଗଲେ ସ୍ୱାମୀ। ବହୁତ ଖୋଜାଖୋଜି କଲା ପରେ ବି ମିଳିଲେନି ସ୍ୱାମୀ ଆଲା। ଭାଗ୍ୟକୁ ଆଦରି ବଞ୍ଚିଥିବା କ୍ରିଷ୍ଣାଙ୍କ ସ୍ୱପ୍ନ କିଛି ମୁହୂର୍ତ୍ତରେ ଭାଙ୍ଗି ଚୁର୍ମାର ହୋଇଗଲା। ନମସ୍କାର, ମୋ ନାଁ ଭାସ୍କର ଆଚାରୀ, କ୍ରିଷ୍ଣମଣି ଆଚାରୀ। ଗତ 22-23 ବର୍ଷ ହେଲା ସେ ପାରାଦ୍ୱୀପ ଆସିଥିଲେ। ତାଙ୍କର ମାନେ ତାଙ୍କ ସ୍ୱାମୀ ତାଙ୍କର ଆସିଥିଲେ, ଆସିକି ଚଳାଚଳ ବେପାର ପଟା କ'ଣ ଗ୍ରାମର ବେପାର ପଟା ସ୍କୁଲ କରିଥିଲେ, ଆସି ବେପାର କରୁଥିଲେ। ତା'ପରେ ତାଙ୍କର ସ୍ୱାମୀ ଫାଇଲିଂ ବେଳେ ନିଖୋଜ ହୋଇଯାଇଥିଲେ। ସେଥିପାଇଁ ବୁଢ଼ୀର ଟିକିଏ ବହୁତ ମାଇଣ୍ଡ ଅପସେଟ୍ ହେଇକି ପାରାଲିସିସ୍ ହେବ ୱାନ୍ ସାଇଡ଼୍ ହୋଇଯାଇଥିଲା। ସେତେବେଳେ ତାକୁ ଆମେ ଚଳିତରୁ ବହୁତ ଭଲ ମନ୍ଦ ସହଯୋଗ କରିଥିଲୁ ଆମ ସରକମ ହିସାବରେ। ତା'ପରେ ଆମେ ସେଇ ଟାଇମ୍ ବାପାଙ୍କର ଆମର ବି ଦେହ ଭଲ ନଥିଲା ନଥିଲା ଟାଇମ୍ରେ ସେମାନେ ଆମେ ଜରାଶ୍ରାମକୁ ଗଲା ଆସି ତାଙ୍କୁ ନେଇକି ସହଯୋଗ ଭଲ ମନ୍ଦ କଲେ। ସେମାନଙ୍କ ମନକୁ ଆସିଥିଲେ ନା ଆପଣ ତାଙ୍କୁ କଣ୍ଟାକ୍ଟ କରିଥିଲେ? ନା, ଆମର ସେ ସାଇ ପଡ଼ିଶା ଘରେ ଆମକୁ ଦେଖିକି ଆମର ଅସୁବିଧା ସବୁ ଦେଖିକି କହିଲେ, ଆଉ ତୁମ ବାପାଙ୍କର ଅସୁବିଧା, ସେ ଗୋଟେ ବୁଢ଼ୀ ଲୋକ ଅସୁବିଧା, ସେ ଜଣେଇକି ସେ ନିଜେ ଆଣିକି ଆମକୁ ରଖିଥିଲେ ଜରାସନାବାଲାକୁ। ଜରାସନଟାକୁ ଜରାସନ ନେଇକି ଯାଇଥିଲେ, ତାଙ୍କୁ ସହଜ ଭଲ ମନ୍ଦ କରିଦେଲେ। ତଥାପି ଆମେ ମାସକୁ ସପ୍ତାହକୁ 10 ଦିନ କରିବୁ ଆମେ ଯାଉ ଦେଖା ଭଲ ମନ୍ଦ ସହଯୋଗ କରିବା କଥା କଲୁ। ଆଉ ବୁଢ଼ୀ ଲାଷ୍ଟ ଚାଲିବା ଟାଇମ୍ରେ ବି ଆମେ ଯାଇଥିଲୁ, ସବୁ ଭଲ ମନ୍ଦ ସହଯୋଗ କରିଥିଲେ। ବଞ୍ଚିବା ପାଇଁ ଯେଉଁ ସାହସ ବାନ୍ଧିଥିଲେ କିଛି ଦିନ ଭିତରେ ସେସବୁ ଉଭେଇଗଲା। ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଥିବା କ୍ରିଷ୍ଣାଙ୍କ ଦେହ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲା। କିଛି ଦିନ ଭିତରେ ଦେହ ଗୋଟିଏ ପାଖ ପାରାଲାଇଜ୍ ହୋଇଗଲା। ଚାଲିବା ବୁଲିବା ପାଇଁ ଅସମର୍ଥ ହୋଇଯିବାରୁ ପାଖରେ ଥିବା ପଡ଼ୋଶୀ ତାଙ୍କ ଦୁଃଖକୁ ଆଉ ସହ୍ୟ ନ କରିପାରି ନିଜ ସମର୍ଥ ହିସାବରେ କିଛି ଦିନ ସାହାଯ୍ୟ କଲେ। ହେଲେ ସେମାନେ ବି କେତେଦିନ ଚଳାଇବେ ବାଧ୍ୟ ହୋଇ ବାଲିଝରାରେ ଥିବା ସନ୍ତୋଷୀ ଜରାଶ୍ରମକୁ ଯୋଗାଯୋଗ କଲେ ଏବଂ ଜରାଶ୍ରମର କର୍ମକର୍ତ୍ତାମାନେ ତାଙ୍କୁ ଆସି ସେଠାରୁ ଜରାଶ୍ରମକୁ ନେଇଯାଇ ତାଙ୍କର ସେବା ଶୁଶ୍ରୂଷା ଆରମ୍ଭ କରିଥିଲେ। ସେଥିପାଇଁ ପ୍ରାୟ 2 ବର୍ଷ ରହିବା ପରେ ତାଙ୍କର ଦେହାନ୍ତ ହୋଇଗଲା। କ୍ରିଷ୍ଣାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ କେହି ନଥିବାରୁ ଜରାଶ୍ରମର ସଦସ୍ୟମାନେ ନିଜ ଉଦ୍ୟମରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିଥିଲେ। ଏହି ଖବର ପାଇବା ପରେ ଦୀର୍ଘ ଦିନ ଧରି କିଛି ସମୟ ବାହାର କରି ମଝିରେ ମଝିରେ ଜରାଶ୍ରମରେ ପହଞ୍ଚି ଏହି ନିରାଶ୍ରୟ ମଣିଷଙ୍କ ଦୁଃଖ ବୁଝି ଆସୁଥିବା ସଞ୍ଜୀବନୀ ଫାଉଣ୍ଡେସନ ତରଫରୁ ସମସ୍ତ ସଦସ୍ୟ ପ୍ରକାଶ କୁମାର ସାହୁ, ସତ୍ୟବ୍ରତ ମନ୍ତ୍ରୀ, ଶରତ ଚନ୍ଦ୍ର ମହାନ୍ତି, ବିହାର ପଢିହାରୀ, ସରୋଜ ଲେଙ୍କା, ବିଜୟ ଦଳାଇ ଓ ଚୁନିଲାଲ ଦାସ ପ୍ରମୁଖ ସେଠାରେ ପହଞ୍ଚି ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ କ୍ରିଷ୍ଣାଙ୍କ ଏକାଦଶହର ସମସ୍ତ କାର୍ଯ୍ୟ କରିବା ସହିତ ଅନ୍ତେବାସୀମାନଙ୍କର ଭୋଜନ ବ୍ୟବସ୍ଥା ମଧ୍ୟ କରିଥିଲେ। ମୁଁ ସନ୍ତୋଷ କୁମାର ବେହେରା, ସନ୍ତୋଷୀ ଜରାଶ୍ରମର ଜଣେ କର୍ମକର୍ତ୍ତା ଏବଂ ଆମ ସହିତ 4 ଜଣ କର୍ମକର୍ତ୍ତା ବି ଅଛନ୍ତି। ନାରାୟଣ ବାବୁ ଅଛନ୍ତି, ଜଗନ୍ନାଥ ବେହେରା ଅଛନ୍ତି, ଆଉ ମାଗୁଣଚନ୍ଦ୍ର ମଲ୍ଲିକ ଅଛନ୍ତି। ଏ କ୍ରିଷ୍ଣାବେଣୀ ଆଚାରୀ ଜଣେ ବ୍ୟକ୍ତି, ଜଣେ ମହିଳା ଆମର ଏଇ ଜରାଶ୍ରମରେ ଆଜକୁ 2 ବର୍ଷ ହେଲା ରହୁଥିଲେ, ଅନ୍ତେବାସୀ ରୂପେ ରହୁଥିଲେ। 21-8-2020 ଏଇଠି ତାଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କର ଆଜି 11 ଆଉ ଏଥିରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆଜି ପାଳନ କରାହେଉଛି। ଏଇ ଅନ୍ତ୍ୟେଷ୍ଟିକ୍ରିୟାରେ ଆମର ପାରାଦ୍ୱୀପର ଅନୁଷ୍ଠାନ ସଞ୍ଜୀବନୀ ଫାଉଣ୍ଡେସନଙ୍କ ଦ୍ୱାରା ବହୁତ କାର୍ଯ୍ୟକ୍ରମ ଏଠି କରାଯାଇଛି ଏବଂ ଆଜି ମଧ୍ୟ ଖାଦ୍ୟପେୟ ବ୍ୟବସ୍ଥା ସେ କରିଛନ୍ତି। ଆଉ ଯେଉଁଦିନ ସେ ଡେଥ୍ ହୋଇଥିଲେ ଏଇଠି ଆମର 21 ତାରିଖ ଦିନ ଡେଥ୍ ହୋଇଥିଲେ, ବହୁତ ସମସ୍ୟାରେ ଆମେ 4 ଜଣ ଏ କାର୍ଯ୍ୟକ୍ରମ ଏଠି କରିଥିଲୁ। ଯେଉଁ କାର୍ଯ୍ୟକ୍ରମ ଯାହାକି ଏଠି ସଙ୍ଗାଟିରେ ନେବାଠାରୁ ଆରମ୍ଭ କରି ସେଠି ସବୁ ସତ୍କାର କରିବାଠାରୁ ଆରମ୍ଭ କରି ଆଉ ତା'ର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ପାଳନ କରିବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଏହି ପାରାଦ୍ୱୀପ ସଞ୍ଜୀବନୀ ଫାଉଣ୍ଡେସନ ସହିତ ଏବଂ ପାରାଦ୍ୱୀପର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏବଂ ଯେଉଁମାନେ ସହଯୋଗ ବ୍ୟକ୍ତି ଅଛନ୍ତି କାର୍ଯ୍ୟକ୍ରମକୁ ସବୁବେଳେ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ସରକାରଙ୍କର ଏ ପର୍ଯ୍ୟନ୍ତ ସାହାଯ୍ୟ ଏବଂ ସହଯୋଗ 4 ବର୍ଷ ହେଲା ହୋଇପାରିନାହିଁ ଏବଂ ସରକାରଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ଅନୁଷ୍ଠାନ ପାଇଁ
किसी साहय सहयोग करें परमानेंट कमी चलपर आगामी दिन में कार्यक्रम कमी आगे जापर से संजीवनी फाउंडेशन सहित पारादीपर समस्त अगणित भाई भौणी मानक आम नवेदन करूँ सब अनुष्ठान प्रति स्नेह श्रद्धा आदर एम रही सत्यव्रत मंत्री निर्वाही अधिकारी चंदवाली नेश आज संजीवनी अनुष्ठान तरफ माँ संतोषी जराश्रम जड़े माँ देहांत हो जाए मुझ सर्वप्रथमें श्रीकृष्णा माँ का विदय आत्मार सद्गति निम्ते भगवान प्रार्थना करुच्ची संजीवनी फाउंडेशन तरफ आज से उद्देश्य ये जो जरा मैंने आश्रम रोच्च बुद्धा बुद्ध माँ जो मान सब रोच्च जो आज जो अन्नप्रसन व्यवस्था कर अत्यंत आवश्यक एवं को कोरोना समय रे जो भली भाव साहय कर खाइबा मेन हूँ सबुआ बंद जो अच्छी जो खाइबा जिनसा जो आरेंज कर मो तरफ संजीवनी फाउंडेशन को अशेष अशेष धन्यवाद दूँ माँ संतोषी जराश्रम समस्त कर्मकर्ता एवं अंतवासी को मो तरफ मु हार्दिक शुभेच्छा जनाउछि एवं से मानकर दीर्घ जीवन कामना करुछि। ब्युरो रिपोर्ट तिशाका न्यूज। Hey, go back to the heart.